କୋରାପୁଟ କୋଟିଆରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଓଡ଼ିଶାରେ ପିଲାଙ୍କୁ ପୋଲିଓ ଖୁଆଇଲେ ଆନ୍ଧ୍ରର ସ୍ୱାସ୍ଥ୍ୟ କର୍ମଚାରୀ। ଚାରିଦିନ ତଳେ କରିଥିଲା ମେଗା ଜନସମ୍ପର୍କ ଓ ସ୍ୱାସ୍ଥ୍ୟ ଶିବିର। ରାଜ୍ୟରେ ବାରମ୍ବାର ପଶି ଦାଦାଗିରି କରୁଛି ପଡ଼ୋଶୀ ରାଜ୍ୟ। ବିପଦରେ ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତି। ଓଡ଼ିଆ ସ୍ୱାଭିମାନ ସୁରକ୍ଷାରେ ବିଫଳ 24 ବର୍ଷର ବିଜେଡି ସରକାର। କୋରାପୁଟ କୋଟିଆରୁ ଆସିଥିବା ଏ ଚିତ୍ର ଯେତିକି ଚିନ୍ତାଜନକ ସେତିକି ବିପଦଜନକ। ପୁଣି ଓଡ଼ିଶା ସୀମାରେ ପଶି ହରକତ କରିଛନ୍ତି ଆନ୍ଧ୍ରପ୍ରଦେଶର ସରକାରୀ ଅଧିକାରୀ। କୋଟିଆ ପଞ୍ଚାୟତର ଉପର ସେମ୍ବି, ତଳ ସେମ୍ବି ଓ ଧୂଳିପଦର ଗାଁରେ ପୋଲିଓ କ୍ୟାମ୍ପ କରିଛି ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍। ଓଡ଼ିଶାର ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇଛନ୍ତି ଆନ୍ଧ୍ରର ସ୍ୱାସ୍ଥ୍ୟ କର୍ମଚାରୀ। ସୀମାନ୍ତବର୍ତ୍ତୀ ଓଡ଼ିଶାର ଗାଁରେ ଆନ୍ଧ୍ର ପକ୍ଷରୁ ନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଶାସକ ଦଳର ନେତା। ଅନ୍ୟପଟେ ପଟାଙ୍ଗୀ ବ୍ଲକ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ ଆମ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୋବାଇଲ କ୍ୟାମ୍ପ ମାଧ୍ୟମରେ ଗତ ଶୁକ୍ରବାର ଏଠାକାର ପିଲାଙ୍କୁ ପୋଲିଓ ବୁନ୍ଦା ଦିଆଯାଇଥିଲା। ଆନ୍ଧ୍ର ପକ୍ଷରୁ ପୁଣି ଅତିରିକ୍ତ ପୋଲିଓ ଖୁଆଯାଇଛି। ଆମର କଟିଆର ସମସ୍ତ ପିଲାଙ୍କୁ ଦିଆହେଇଛି ପୋଲିଓ ଟୀକା। ଆମର ସେଗୁଡ଼ା ସବୁ ମୋବାଇଲ ବୁଥ୍ କରିଥିଲୁ। ମୋବାଇଲ ବୁଥ୍ରେ ଆମେ ଶୁକ୍ରବାର ଓ ଶନିବାର ଗାଡ଼ି ବୁଲେଇକି ଆମେ ସବୁ ଗୋଟେ ଗୋଟେ ପିଲାଙ୍କୁ ସମସ୍ତଙ୍କୁ ଆମେ ଦେଇଛୁ। ଆନ୍ଧ୍ର ପ୍ରବେଶ କରି ତାର ତ ପରେ ଦେଇଥିବ ମାନେ ଆମେ ସେଇଟା କହିପାରିବୁନି, କିନ୍ତୁ ଆମେ ମାନେ ସମସ୍ତ ପିଲାଙ୍କୁ ମୋବାଇଲ ବୁଥ୍ କରିକି ସମସ୍ତ ପିଲାଙ୍କୁ ଦେଇଛୁ। ଓଡ଼ିଶା ସରକାର ଯେତେ ଯୋଜନା ମାଳମାଳ ଯୋଜନା କଲେ ବି ଆନ୍ଧ୍ର ଅଧିକାର ମାନେ ବାର ବାର ଅନୁପ୍ରବେଶ କରୁଛନ୍ତି ଏବଂ ସମସ୍ତଙ୍କୁ ଯେମିତିକି ଗେଦରିଂ ହେବେ ସେ ବାବଦରେ ନେଇକି ସେମାନେ ପୋଲିସ ପ୍ରୋଟେକ୍ସନ ରଖିକି ସେମାନଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆମ ଲୋକମାନଙ୍କୁ ସେମାନେ କେମିତିକି ଆକୃଷ୍ଟ କରିବା ପାଇଁ ବୋଲିକି ଖାଦ୍ୟ କିମ୍ବା ଖାଇବା ସେମାନେ ଯୋଜନା କରୁଛନ୍ତି। କୋଟିଆ ନେରେଡ଼ିୱାଲସା ସାପ୍ତାହିକ ହାଟରେ ଆନ୍ଧ୍ର ପକ୍ଷରୁ କରାଯାଇଥିଲା ପୋଲିସ ଓ ସ୍ୱାସ୍ଥ୍ୟ ଶିବିର। ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ୍ ଜିଲ୍ଲାର ଏସ୍ପି ନିଜ ଦଳ ବଳ ସହିତ ଜନସମ୍ପର୍କ ଅଭିଯାନ କରିଥିଲେ। ଆନ୍ଧ୍ର ସାଲୁରୁ ଏରିଆ ହସ୍ପିଟାଲ ପକ୍ଷରୁ କରାଯାଇଥିବା ଏହି ହେଲ୍ଥ କ୍ୟାମ୍ପରେ କୋଟିଆର 5ଟି ଗାଁର ଲୋକଙ୍କୁ ଡାକି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପ୍ରାୟ 300 ଲୋକଙ୍କୁ ବଣ୍ଟା ଯାଇଥିଲା ମାଗଣାରେ ଔଷଧ। ସାଲୁରୁ ପୋଲିସ ପକ୍ଷରୁ ଓଡ଼ିଶାର ଯୁବକଙ୍କୁ ଛତା, ରାସନ ଓ ଭଲିବଲ କିଟ୍ ବି ବଣ୍ଟା ଯାଇଥିଲା। କରାଯାଇଥିଲା ନାଚ ଗୀତ ଭଳି ମନୋରଞ୍ଜନ କାର୍ଯ୍ୟକ୍ରମ। ଆଶ୍ଚର୍ଯ୍ୟର କଥା, ଆନ୍ଧ୍ର ପକ୍ଷରୁ ଏତେ ବଡ଼ ଆୟୋଜନକୁ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାମାନ୍ୟ ପ୍ରତିକ୍ରିୟା ବି ପ୍ରକାଶ କରାଗଲା ନାହିଁ। ନେରେଡ଼ିୱାଲସାରେ ଯେଉଁ ଆନ୍ଧ୍ରର ସ୍ୱାସ୍ଥ୍ୟ ଶିବିର କରିକି ସେମାନେ ବହୁତ ଭଲିବଲ ହଉ, ଛତା ବଣ୍ଟନ ଏମିତି ବହୁତ ସେମାନେ ଆସିକି ତାଙ୍କର ପୋଲିସ ପ୍ରୋଟେକ୍ସନ ରଖିକି ସେମାନେ ମେଗା ପ୍ରୋଜେକ୍ଟ ସ୍ୱାସ୍ଥ୍ୟ କରିଥିଲେ, ବହୁତ ବଡ଼ ସ୍ୱାସ୍ଥ୍ୟ ଶିବିର କରିଥିଲେ। କିନ୍ତୁ ଆମ ଓଡ଼ିଶା ସରକାର କିମ୍ବା ଆମର ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ ଏଇଟା ଦୃଷ୍ଟି ଦେବା ଦରକାର। ଆଉ ଆମର ଯେଉଁ କୋଟିଆ ପୋଲିସ ରହିଛନ୍ତି ସେମାନେ ବି ସବୁବେଳେ ପ୍ରୋଟେକ୍ସନ ପାଇଁ ରହିବା ଆବଶ୍ୟକତା ରହିଛି। ସପ୍ତାହକ ଭିତରେ ଆନ୍ଧ୍ରର 2-2 କାରନାମା। କୋଟିଆ ଉପରେ ଥିବା ଆନ୍ଧ୍ରର ଲୋଲୁପ ଦୃଷ୍ଟି ଏବେ ତୀବ୍ରତର ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ଲୋକଙ୍କୁ ପ୍ରଲୋଭିତ କରିବାକୁ ଉଦ୍ୟମ କରାଯାଉଛି। ଓଡ଼ିଶାର ସୀମା, ଭାଷା ଓ ସଂସ୍କୃତି ବିପଦରେ ପଡ଼ିଥିବା ବେଳେ ରାଜ୍ୟରେ 24 ବର୍ଷ ଧରି କ୍ଷମତାସୀନ ବିଜେଡି ସରକାରର ନିରବତା ନେଇ ଉଠୁଛି ବଡ଼ ପ୍ରଶ୍ନ। କଣ ପଡ଼ୋଶୀ ରାଜ୍ୟକୁ ଓଡ଼ିଶା ଦଖଲ କରିବାକୁ ସାହାଣ ମେଲା କରିଦେଇଛି ବିଜେଡି ସରକାର? କୋରାପୁଟ କୋଟିଆରୁ କୁନାଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।